ଗାଳ୍ପିକା ପ୍ରତିଭା ପରିଜାଙ୍କ ଆଉ ଏକ କ୍ଷୁଦ୍ର ଗଳ୍ପ ନବନୀତାର ନିଜ ଲୋକ। ଉପସ୍ଥାପନା ସରୋଜ କୁମାର ମିଶ୍ର। ନବନୀତାର ନିଜ ଲୋକ। ନବନୀତାର କଳାଧଳା ଫଟୋଟିକୁ ଅପଲକ ଆଖିରେ ଚାହିଁ ରହିଥିଲେ ଆଶୁତୋଷ। ଯେତେବେଳେ ମନ ହୁଏ ସେହି ଫଟୋଟିକୁ କେଉଁ ନିଭୃତ କୋଣରୁ ବାହାର କରି ଘଣ୍ଟା ଘଣ୍ଟା ଧରି ଚାହିଁ ରହନ୍ତି କେବଳ। ନା କିଛି ସ୍ୱପ୍ନ, ନା କିଛି ଅତୀତ, ନା କିଛି ଅନୁଭୂତି, କେବଳ ଯନ୍ତ୍ରଣାସିକ୍ତ ଅନୁଭବ କିଛି, ଆଉ କିଛି ଗୋପନ ମନର ବ୍ୟଥା। ଯେତେଥର ନବନୀତା ଆସିଛି ସେତେଥର କିଛି ନା କିଛି ଇଆଡ଼ୁ ସିଆଡ଼ୁ ଗପି ଗପି ଅସଲ କଥା ଆଡ଼କୁ ଆସୁ ଆସୁ କିଛି କାମର ବାହାନା କରି ତାକୁ ଫେରାଇ ଦେଇଛନ୍ତି କେବଳ। ଏବେ କିନ୍ତୁ ଭାବୁଛନ୍ତି ଆଉ ଥରେ ତମେ ଆସନ୍ତନି ନବନୀତା, ଆଉ ଥରେ ମାତ୍ର ଆସ, କେବଳ ଥରେ। ସବୁ କଥା ଶୁଣିବି ତୁମର। ତମକୁ ପାଖରେ ପାଇବାର ସେ ଦୁର୍ନିବାର ଇଚ୍ଛାକୁ ଆଉ ଚାପି ରଖିପାରିବି ନାହିଁ। ଯେତେ ମିଛ ବାହାନାର କଠୋର ପାଚେରୀ ଘେରାଇ ରଖିଥିଲି ସବୁ ଭାଙ୍ଗିଦେବି। ମାତ୍ର ତମେ ଥରକ ପାଇଁ ଆସ, ଦେଖିବ ତମକୁ ଫେରି ଯିବାକୁ ଦେବି ନାହିଁ। ଏ କେବଳ ଅରଣ୍ୟ ରୋଦନ ଥିଲା ଆଶୁତୋଷଙ୍କର। ଜୀବନ ଯୁଦ୍ଧରେ ବାର ବାର ଜିତି ବାର ବାର ହାରୁଥିବା ଜଣେ ଅନୁତପ୍ତ ସୈନିକର। ନବନୀତା ଥିଲା ଏକ ପ୍ରଚଣ୍ଡ ପ୍ରତିଭା, ବିଶ୍ୱବିଦ୍ୟାଳୟର ଜଣେ ଜଜଲ୍ୟମାନ ଛାତ୍ରୀ, ସ୍ୱର୍ଣ୍ଣ ପଦକ ବିଜୟିନୀ। ପ୍ରଥମ ଥର ଚେଷ୍ଟାରେ ଓଡ଼ିଶା ପ୍ରଶାସନିକ ସେବାରେ ଟପର ହୋଇଥିବା ଏକ ବିଶାଳ ବ୍ୟକ୍ତିତ୍ୱ ନବନୀତା ରଥ। ସାହିତ୍ୟ ଜଗତର ଜଣେ ଆଗଧାଡ଼ିର ଗାଳ୍ପିକା, ଅଜସ୍ର ସମ୍ମାନ ପୁରସ୍କାର ଲାଭ କରିଥିବା ଏକ ସଫଳ କଥାକାର। ପ୍ରତିଟି ଜୀବନର କାହାଣୀ ସଫଳ ଭାବେ ରୂପାୟନ କରିଥିବା ଏଭଳି ଏକ ଗାଳ୍ପିକା ନିଜ ଜୀବନର ଗୋଟିଏ ହେଲେ ସ୍ୱପ୍ନକୁ ରୂପ ଦେଇପାରିନାହାନ୍ତି। ସବୁବେଳେ ତାଙ୍କରି ଗଳ୍ପର ଚରିତ୍ରମାନଙ୍କ ମଧ୍ୟରେ ଆତ୍ମପ୍ରକାଶ କରିଥାନ୍ତି ପର୍ଯ୍ୟାୟକ୍ରମେ ସେ ନିଜେ। ନିଜର ବୃତ୍ତିଗତ ଅଭିଜ୍ଞତା ସହିତ ବ୍ୟକ୍ତିଗତ କୃତିକୁ କେବେ ବି ଯୋଡ଼ି ଦେଇନାହାନ୍ତି। ବୟସର ପ୍ରତିଟି ପାହାଚରେ ସଦା କଳକଳ ଛଳ ଛଳ କିଶୋରୀଟି ପରି ଗଳ୍ପର ଚରିତ୍ରମାନଙ୍କ ସହିତ ଏକାତ୍ମ ହୋଇଯାଆନ୍ତି ସେ। ଆଉ ଆଶୁତୋଷ ଦାସ ମହାପାତ୍ର ବାଲ୍ୟକାଳରୁ ପାଠ ପଢ଼ୁଥିବା ସମୟରୁ ନବନୀତାର ପ୍ରଚଣ୍ଡ ପ୍ରତିଭା ଆଗରେ ସଦା ନତମସ୍ତକ ରହନ୍ତି ମନେ ମନେ। ନିଜକୁ ସମକକ୍ଷ ଭାବିବାର ସାହସ ବି କେବେ କରିନାହାନ୍ତି। ବରଂ ନିଜକୁ ବେଳେବେଳେ ନ୍ୟୁନ ମନେ କରନ୍ତି ନବନୀତା ଆଗରେ। ନବନୀତାର କିନ୍ତୁ ସବୁଠୁ ପ୍ରିୟ, ସବୁଠୁ ମନ ଲାଖେ ଏହି ବନ୍ଧୁଟି, ଯାହାର ସରଳ ଅନାବିଳ ବନ୍ଧୁତ୍ୱ ବଢ଼ି ବଢ଼ି ତାର ଚିନ୍ତା ଓ ଚେତନାକୁ ଆବରି ବସିଥିଲା ନିଜ ଅଜାଣତରେ। କିନ୍ତୁ ଆଶୁତୋଷ କେବେ ହେଲେ ନବନୀତାର ଆଖପାଖରେ ଦେଖାଯାଉନଥିଲେ। ନିଜକୁ ଖୁବ୍ ଦୂରେଇ ରଖିଥିଲେ ସତର୍କତାର ସହିତ। ସମୟ କାହାକୁ ଅପେକ୍ଷା କରେ ନାହିଁ। ନବନୀତା ତାର ପ୍ରଚଣ୍ଡ ଧୀଶକ୍ତି ବଳରେ ରାଜ୍ୟ ସରକାରଙ୍କର ଏକ ଦକ୍ଷ ପ୍ରଶାସନିକ ଅଧିକାରୀ ଭାବେ ସୁନାମ ଅର୍ଜନ କରିଥିଲେ। ସାରସ୍ୱତ କ୍ଷେତ୍ରରେ ମଧ୍ୟ ନିଜର ପ୍ରତିଭାର ପରାକାଷ୍ଠା ଦେଖାଇଥିଲେ। ମାତ୍ର ଆଶୁତୋଷ ଗାଁ ପାଖ ଏକ ଘରୋଇ କଲେଜରେ ଅଧ୍ୟାପକ ଚାକିରିକୁ ଆପଣେଇ ନେଇଥିଲେ ଏବଂ ନିଜ ପୈତୃକ ସମ୍ପତ୍ତିର ଦେଖାରେଖା କରୁଥିଲେ। ଉଚ୍ଚ ଆଶା, ଉଚ୍ଚ ଅଭିଳାଷ ଠାରୁ ଖୁବ୍ ଦୂରରେ ଥିଲେ ସେ। ଯେତେବେଳେ ନବନୀତା ଦେଖା କରିବାକୁ ଆସେ, ଅନେକ ସମୟରେ ବିଭିନ୍ନ ବାହାନା କରି ଦେଖା ଦିଅନ୍ତି ନାହିଁ। ନିଜର ପରିବେଶ ପରିସ୍ଥିତିକୁ ନବନୀତା ପାଖରେ ନ୍ୟୁନ ମନେ କରି ଦୂରେଇ ରହନ୍ତି। କାଳେ ନବନୀତା ପାଖରେ ଛୋଟ ହୋଇଯିବେ ସେଥିପାଇଁ ଦେଖା ବି ଦିଅନ୍ତି ନାହିଁ। ନିଜର ଛୋଟ ପରିବାରଟିକୁ ନେଇ ସନ୍ତୁଷ୍ଟ ରହିବାକୁ ସବୁବେଳେ ଚେଷ୍ଟିତ ଥାନ୍ତି। ମାତ୍ର କେଉଁଠି ନା କେଉଁଠି ହୃଦୟ ଭିତରେ ଟିକେ ଫାଙ୍କ ରହିଯାଏ, ଯେଉଁଥିରେ ନବନୀତା ପାଖରେ ନିଜକୁ ଦୋଷୀ ମନେ କରନ୍ତି। ନବନୀତା କିନ୍ତୁ କେବେ ଭୁଲେ ନାହିଁ ଆଶୁତୋଷଙ୍କୁ। ତାଙ୍କୁ ନେଇ କେବେ ଘର କରିବ, ଭବିଷ୍ୟତ ଗଢ଼ିବ, ଏ ସ୍ୱପ୍ନ କେବେ ବି ଦେଖିନାହିଁ। ତଥାପି କାହିଁକି କେଜାଣି ଆଶୁତୋଷ ହିଁ ଆବୋରି ବସିଥାନ୍ତି ନବନୀତାର ସାରା ହୃଦୟଟିକୁ। ମାତ୍ର ତାକୁ ଲୁଚେଇ ଲୁଚେଇ ସ୍ୱପ୍ନ ଦେଖୁଥିଲେ ଆଶୁତୋଷ। ସେ ଜାଣିଥିଲେ ଯାହା କେବେ ବି ହେବାର ନାହିଁ, ମଣିଷ ତ ସେହି କଥାକୁ ଜାଣି ଶୁଣି ଝୁରି ହେଉଥାଏ। ନିଜ ଚାରିପଟେ ଏକ କୃତ୍ରିମ କଠୋରତାର ବଳୟ ବେଢ଼େଇ ଦେଇ ତାହାରି ଭିତରେ ଭିତରେ ଆତ୍ମଗୋପନ କରନ୍ତି। ଦୁର୍ବଳ ବି ହୋଇପଡ଼ନ୍ତି ବେଳେବେଳେ।
ନବନୀତା, ସେ ତ ଏକ ଦୁର୍ବାର କଳ୍ପନା, ଅସମ୍ଭବ ସ୍ୱପ୍ନ। ଆଶୁତୋଷଙ୍କ ପାଇଁ ସେ ଝୁରି ହୁଏ କି ନାହିଁ ସେ କଥା କେହି ଜାଣେ ନା, କିନ୍ତୁ ଗୋଟିଏ ସୂକ୍ଷ୍ମ ସମ୍ପର୍କର ଡୋରିକୁ କେବେ ବି ଛିଡ଼େଇ ଦେବାକୁ ଚାହେଁ ନାହିଁ। କେତେବେଳେ ସମୟ କାହାକୁ କାହାଠୁ ଦୂରେଇ ଦିଏ, କାହାକୁ କାହା ସହ ମିଳେଇ ଦିଏ, ସେ କଥା କେହି ଭାବିନଥାନ୍ତି। ନବନୀତା ଖଣ୍ଡେ ସଂକ୍ଷିପ୍ତ ଚିଠି ଲେଖିଥିଲା ଆଶୁତୋଷଙ୍କୁ 30 ବର୍ଷ ତଳେ। ତମ ଛଡ଼ା ଆଉ କାହାକୁ ମୁଁ ଏତେ ନିଜ ଲୋକ ବୋଲି ଭାବେନି ଆଶୁତୋଷ। ତମେ କିନ୍ତୁ ମୋତେ ନେଇ ଯାହା ସବୁ ଭାବ ସେ କଥା ମୁଁ ଜାଣେ, କିନ୍ତୁ ତାହା ସତ ନୁହେଁ। ତମେ ଯଦି ଚାହିଁବ ସ୍ୱୀକୃତି ଦେବ, ତମକୁ ବିବାହ କରିବାରେ ମୋର କୌଣସି ଆପତ୍ତି ନାହିଁ। ଆଶୁତୋଷଙ୍କର ନିଦ ହଜି ଯାଇଥିଲା କିଛି ଦିନ ଏ ଚିଠି ପଢ଼ି। ନିଜକୁ କୌଣସି ଦିଗରୁ ବି ନବନୀତାର ଯୋଗ୍ୟ ବୋଲି ଭାବୁନଥିଲେ ସେ। ସେ କଥା ଲେଖିବାକୁ ତାଙ୍କର ଆତ୍ମସମ୍ମାନ ବାଧା ଦେଇଥିଲା। କୌଣସି ଉତ୍ତର ନ ଦେଇ ଚୁପ୍ ରହିଥିଲେ ସେ। ନବନୀତା ବେଶୀ ଦିନ ଅପେକ୍ଷା କରିନଥିଲା। ଜଣେ ସହକର୍ମୀକୁ ବିବାହ କରିଯାଇଥିଲା। ଏ କଥା ବି ଲେଖି ଜଣେଇ ଦେଇଥିଲା ସେ। ତା ପରଠାରୁ ଆଶୁତୋଷ ଆଉ କିଛି ଖବର ରଖିନଥିଲେ। ମାତ୍ର ସେଦିନ ଆଖିରୁ 2 ଟୋପା ଲୁହ ଝରି ପଡ଼ିଥିଲା। ହୋଇପାରେ ଅବଶୋଷର, ଅବା ଅପ୍ରାପ୍ତିର, ଅବା କେବେ ବି ନିଜକୁ ପ୍ରକାଶ କରି ନ ପାରିବାର ଅପାରଗତାର। ସମୟ ଆଉ ବୟସ ହାତ ଧରାଧରି ହୋଇ ଚାଲନ୍ତି। ନବନୀତାର ଅନେକ ବହି ଏ ଭିତରେ ପ୍ରକାଶ ପାଇଛି। ନିକଟରେ ପ୍ରକାଶ ପାଇଥିବା ବହିଟିକୁ ସେ ଉତ୍ସର୍ଗ କରିଥିଲା ଅତି ଭଲ ପାଉଥିବା ମୋ ନିଜ ଲୋକକୁ। ନିଜ ଚାରିପଟ ପୃଥିବୀରେ ବ୍ୟସ୍ତ ଥିବା ଆଶୁତୋଷ ସାହିତ୍ୟର ଧାର ଧାରନ୍ତିନି। ସେ ଦିଗରେ କିଛି ଆଗ୍ରହ ବି ନଥାଏ କେବେ ହେଲେ। ଏବେ ବୟସର ଶେଷ ପାହାଚ ଉଭୟଙ୍କର। କାହିଁକି କେଜାଣି ମନ ଉଚ୍ଛାଟ ହେଉଛି ନବନୀତାକୁ ଟିକେ ଦେଖନ୍ତେ। ସେ କେଉଁଠି ଥିବ ଏବେ? କେମିତି ଦିଶୁଥିବ? ସେମିତି ପ୍ରଗଳ୍ଭା ଥିବ, ନା ଚୁପଚାପ ଗମ୍ଭୀର ହୋଇଯାଇଥିବ? କଳା ଧଳା ଫଟୋଟିକୁ ମନ ପୁରାଇ ଦେଖୁଥିଲେ ଆଶୁତୋଷ। ସଦା ହସ ହସ ଏହି ମୁହଁଟିକୁ। ସାମ୍ନା ଗେଟ୍ ପାଖରେ ଗାଡ଼ିଟିଏ ରହିଲା। କିଏ ହୋଇପାରେ ଏ ଅବେଳରେ? ଚେୟାର ଛାଡ଼ି ଗେଟ୍ ପାଖକୁ ଆସିଲେ ଆଶୁତୋଷ। କାରର ଡୋର ଖୋଲି ଯିଏ ଆସିଲା ତାକୁ ଦେଖି ଚମକି ପଡ଼ିଲେ। ଇଏ ନବନୀତା ନଥିଲା, ତାର ଦ୍ୱିତୀୟ ସଂସ୍କରଣ ଯେମିତି। ଆପଣ ଆଶୁତୋଷ ଦାସ ତ? ହଁ ହଁ, ମୁଁ ଆଶୁତୋଷ ଦାସ। ତମେ? ପାଦ ଛୁଇଁ ପ୍ରଣାମ କଲା ଝିଅଟି। ମୁଁ ସୁରଜିତା। ଭିତରକୁ ଆସିବି କି ଅଙ୍କଲ? ଆଶୁତୋଷ ଭାବ ବିହ୍ୱଳ ହୋଇ ପଡ଼ିଥିଲେ। ହଁ ହଁ ମା, ଆସ। ତମ ପରିଚୟ? ମୁଁ ନବନୀତାର ଝିଅ ସୁରଜିତା। ସ୍ଥାଣୁ ହୋଇଯାଇଥିଲେ ଆଶୁତୋଷ ନବନୀତା ନାଁ ଶୁଣି। ମାଠୁ ମୁଁ ସବୁ ଶୁଣିଛି ଅଙ୍କଲ ଆପଣଙ୍କ ବିଷୟରେ। ଆସିଛି ଆଜି ମାର ଗୋଟିଏ ବାର୍ତ୍ତା ନେଇ ଆପଣଙ୍କୁ ଦେବା ପାଇଁ। ହାତରେ ଗୋଟିଏ ପ୍ୟାକେଟ ଧରାଇ ଦେଲା ସୁରଜିତା। ଆଶୁତୋଷ ଖୋଲି ଦେଖିଲେ ନବନୀତାର ନବପ୍ରକାଶିତ ପୁସ୍ତକ ନବନୀତାର ନିଜ ଲୋକ। ବହିଟିର ଉତ୍ସର୍ଗରେ ଲେଖାଯାଇଛି ସବୁଠୁ ନିଜ ଲୋକକୁ ସମର୍ପିତ। ବହିଟି ହାତରେ ଧରିଥିଲେ ବି ଆଖି ଲମ୍ବି ଯାଇଥିଲା ଦୂର ଆକାଶର ଦିଗ୍ବଳୟ ଆଡ଼କୁ। ମାର ଏଇଟା ଶେଷ ବହି ଅଙ୍କଲ। ନିଜେ ଆସି ଆପଣଙ୍କ ହାତରେ ଦେଇଯିବା ପାଇଁ କହିଥିଲା ସେ। ତମ ମା ମାନେ ନବନୀତା ନିଜେ କ'ଣ? ସିଏ ଆଉ ନାହିଁ ଅଙ୍କଲ। ମାସକ ତଳେ ହାର୍ଟ ଆଟାକରେ ସେ ଚାଲିଗଲା। ଶେଷ ମୁହୂର୍ତ୍ତରେ ସେ ଆପଣଙ୍କ ନାଁ ହିଁ ନେଇଥିଲା। ଏ ବହିଟି ଆଶୁତୋଷଙ୍କ ହାତରେ ଧରେଇ ଦେବୁ ଜିତା। ସେ ସ୍ପର୍ଶ ଥରେ ତୋ ହାତରେ ବାଜିଲେ ମୋ ହାତକୁ ସଞ୍ଚରି ଆସିବ। ଆଶୁତୋଷ ନିଜକୁ ଆଉ ରୋକିପାରିଲେ ନାହିଁ। ବହିଟିକୁ ଛାତିରେ ଜାକି ଧରି କାନ୍ଦି ଉଠିଲେ। ନବନୀତା, ନବନୀତା। କେଜାଣି କେତେ ସମୟ ବିତିଗଲା। ମୁଁ ଏଥର ଆସୁଛି ଅଙ୍କଲ। ଏକ ଶୋକ ଉଚ୍ଛ୍ୱାସରେ ବୁଡ଼ିଯାଇ ରୁନ୍ଧି ହୋଇଯାଉଥିଲେ ଆଶୁତୋଷ। କିଛି କହିପାରୁନଥିଲେ ସୁରଜିତାକୁ। ଲୁହ ଭର୍ତ୍ତି ଆଖିରେ ଦେଖୁଥିଲେ କେବଳ ଗେଟ୍ ଖୋଲି ସୁରଜିତା ଚାଲି ଯାଉଛି। ତାକୁ ଅଟକାଇ ପାରୁନାହାନ୍ତି। ଲାଗୁଥିଲା ଯେମିତି ନବନୀତା ଚାଲି ଯାଉଛି ସବୁଦିନ